ଆପଣ ଉଡ଼ାଉଥିବା ଗୁଡ଼ି ସୂତା କେତେ ଯେ ବିପଜ୍ଜନକ ତାହା କଟକ ପୀର ବଜାର ଅଞ୍ଚଳରେ ଘଟିଥିବା ଘଟଣାରୁ ସ୍ପଷ୍ଟ ଜାଣିପାରୁଥିବେ। କୌଣସି ବ୍ୟକ୍ତି ବେକରେ ମାଞ୍ଜା ସୂତା ଲାଗି ମୃତ୍ୟୁ ଘଟିବା ଘଟଣା ଆଜିର ନୂଆ ଘଟଣା ନୁହେଁ, ବରଂ ଏହା ପ୍ରତିବର୍ଷ ପ୍ରାୟତଃ ଘଟିଥାଏ। ତେବେ ଗତକାଲି କଟକରେ ଜଣଙ୍କର ଅକାଳ ମୃତ୍ୟୁ ହୋଇଥିବା ବେଳେ ଆଜି ପୁରୀରେ ଜଣେ ବ୍ୟକ୍ତିଙ୍କ ବେକରେ ସୂତା ଲାଗି ଗୁରୁତର ହୋଇପଡ଼ିଛନ୍ତି ବ୍ୟକ୍ତି ଜଣକ। ପୋଲିସ ମାମଲା ରୁଜୁ କରି ଛାନବିନ କରୁଥିବା ବେଳେ ମାଞ୍ଜା ସୂତା ବ୍ୟବହାର ଉପରେ କଡ଼ା ବ୍ୟାନ୍ ଲଗାଇବାକୁ ଦାବି ଜୋର ଧରିଛି। ମାଞ୍ଜା ସୂତାରୁ ଚାଲିଗଲା ଜୀବନ, ଜଣଙ୍କର ହେଲା ମୃତ୍ୟୁ, ଆଉ ଜଣେ ଅଛନ୍ତି ଗୁରୁତର। ଗୁଡ଼ିର ମାଞ୍ଜା ସୂତା ଏମିତି ଏକ ବିପଜ୍ଜନକ ଅସ୍ତ୍ର ସାଜିଛି ଯାହା କ୍ଷଣିକରେ ମଣିଷ ଜୀବନ ଛଡ଼ାଇ ନେଇଯାଉଛି। କଟକ ଏବଂ ପୁରୀରେ ଯେଉଁ ଘଟଣା ଘଟିଲା ତାହା କୌଣସି ନୂଆ ଘଟଣା ନୁହେଁ, ବରଂ ଏପରି ପ୍ରତ୍ୟେକ ବର୍ଷ ଘଟୁଛି। ହେଲେ ପ୍ରଶାସନର ସତେ ଯେମିତି ନିଘା ନାହିଁ, କଟକ ଜଗତପୁର ପୀରବଜାର ଅଞ୍ଚଳରେ ରବିବାର ଏକ ଦୁଃଖଦ ଘଟଣାରେ ଜୟନ୍ତ ସାମଲଙ୍କର ମୃତ୍ୟୁ ଘଟିଛି। ନିଜ ପତ୍ନୀଙ୍କୁ ନେଇ ବାଇକ୍ରେ ଯାଉଥିବା ସମୟରେ ବେକରେ ଲାଗିଯାଇଥିଲା ବିପଜ୍ଜନକ ମାଞ୍ଜା ସୂତା। ଘଟଣାସ୍ଥଳରେ ବେକ କଟିଯିବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଗତପୁର ଥାନା ପୋଲିସ ଘଟଣାରେ ମାମଲା ରୁଜୁ କରିବା ସହିତ ତିନି ଜଣ ଦୋକାନୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଜଗତପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଯେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଆକ୍ଟ, ଯେ କିଏ କରିଥିଲେ ଏବଂ କାହା ଦ୍ୱାରା ଏଇଟା ତାଙ୍କର ସେ ସୂତା ତାଙ୍କ ବେକରେ ଗୁଡ଼େଇ ହେଲା ପରେ ତାଙ୍କର ଡେଥ୍ ହେଲା, ସେଇଟାର ତଦନ୍ତ ଚାଲିଛି ଏବଂ ସେ ସଂକ୍ରାନ୍ତରେ ଯେଉଁ ମକଦ୍ଦମା ରୁଜୁ କରାଯାଇଛି, ସେ ପୀରବଜାରରେ ଯିଏ ଗୁଡ଼ି ସୂତା ବିକୁଥିଲେ ଏବଂ ଗୁଡ଼ି ନଟେରିଆ ଯିଏ ବିକିଥିଲେ ତାଙ୍କୁ ମଧ୍ୟ ଆମେ ଆଣିକି ପଚରାଉଚରା କରୁଛୁ। ତାଙ୍କର ବେକରେ ଯେଉଁ ସୂତା ଲାଗିଲା ସେଥିରେ ତାଙ୍କର ସୂତା ଲାଗି ବେକ କଟି ବର୍ତ୍ତମାନ ତାଙ୍କର ଯେଉଁ ମେନ୍ ଅର୍ଗାନ୍ ଅଛି ସାମ୍ନାରେ ଟ୍ରାକିଆ ଅଛି, ବ୍ଲଡ଼୍ ଭେସେଲ୍ ଅଛି, ସେଗୁଡ଼ାକ କଟିଗଲା। କଟିବା ଦ୍ୱାରା ତାଙ୍କର ମୋଷ୍ଟ ପ୍ରବ୍ଲି ଇନ୍ଷ୍ଟାନ୍ସିଆଲ ତାଙ୍କର ଡେଥ୍ ହେଇଥିବ। ତେଣୁ ବର୍ତ୍ତମାନ ଆମେ ଏସ୍ସି ମେଡ଼ିକାଲ କଲେଜରେ ତାଙ୍କୁ ରିସିଭ୍ ଡେଡ୍ ବର୍ତ୍ତମାନ ଡିକ୍ଲାର କରିକି। କେବଳ କଟକରେ ନୁହେଁ, ସୋମବାର ପୁରୀରେ ମଧ୍ୟ ଏକ ସମାନ ଘଟଣା ଘଟିଛି। କୁଣ୍ଡାଇ ବେଣ୍ଟା ସାହିରେ ଭଞ୍ଜ ବିହାରୀ ପାତ୍ରଙ୍କ ବେକରେ ମାଞ୍ଜା ସୂତା ଲାଗି ଗୁରୁତର ଆହତ ହୋଇଛନ୍ତି। ଅସୁସ୍ଥ ପୁଅ ପାଇଁ ବଡ଼ଦାଣ୍ଡକୁ ଔଷଧ କିଣିବା ପାଇଁ ଆସିଥିବା ବେଳେ ବେକରେ ଗୁଡ଼ି ସୂତା ଲାଗି କଟିଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଛି। ମାଞ୍ଜା ଏବଂ ଚାଇନିଜ୍ ସୂତାକୁ ମାର୍କେଟରେ ବ୍ୟାନ୍ କରାଯାଇଥିଲେ ମଧ୍ୟ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତି ସଚେତନ ହେଉନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପକ୍ଷରୁ ନିୟମିତ ଚଢ଼ାଉ ଏବଂ ଧରପଗଡ଼ ନ ହେଉଥିବାରୁ ଅନେକଙ୍କର ଜୀବନ ଯାଉଥିବା ମତ ପ୍ରକାଶ ପାଇଛି। ମ୍ୟୁନିସିପାଲିଟିର ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଅର୍ ଏସ୍ପିକୁ ବି ରିକ୍ୱେଷ୍ଟ କରିବି ତା ଉପରେ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଟିକେ ବଢ଼ାଇବା ପାଇଁ। ମାଞ୍ଜା ସୂତା ଅତୀତରେ ଆମେ ବହୁତ ଜାଗାରେ ରେଡ୍ କରିଛୁ, ପ୍ଲାଷ୍ଟିକ୍ ସୂତା ମାଞ୍ଜା ସୂତା ଯେଉଁଟା ବ୍ୟାନ୍ ଅଛି, ଯେଉଁଟାକ ଫାଟାଲ୍ ଅଛି, ଅତୀତରେ ଆମେ ବହୁତ ରେଡ୍ କରିଛୁ। ଏବେ ମଧ୍ୟ ଆପଣ ଜାଣିଥିବେ ରିସେଣ୍ଟଲି ଗୋଟେ ଲୋକର କାଜୁଆଲିଟି ହେଇକି ଡେଥ୍ ହେଇଛି। ଆମର ସିଏମ୍ସିର ଯେଉଁ ଚାରିଟା ଟିମ୍ ଅଛନ୍ତି ଏନ୍ଫୋର୍ସମେଣ୍ଟ ଇଏ ଆଇଆଇସି ମାନଙ୍କ ସହାୟତାରେ ସହରର ବିଭିନ୍ନ ଜାଗାରେ ଯେଉଁଠି ଏଗୁଡ଼ା ବିକ୍ରି ହେଉଛି, ମେନ୍ଲି ପିଠାପୁର ଚୌଧୁରୀ ବଜାର ସେସବୁ ଏରିଆ ଗୁଡ଼ାକରେ ଆମେ ରେଡ୍ ଜାରି ରଖୁଛୁ। କାଲି ଯେଉଁ ଘଟଣାଟି ଘଟିଲା, ବିଶେଷ କରି ମୋ ତାଙ୍କ ପରିବାର ସହିତ ତା ସହିତ ବହୁତ ବ୍ୟକ୍ତିଗତ ଭାବରେ ବହୁତ ସମ୍ପର୍କ ଥିଲା, ଘଟଣା ପାଇଁ ବହୁତ ଦୁଃଖିତ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ପରିବାର ଶକ୍ତି ସହାୟକ ଦିଅନ୍ତୁ, ଏହି ସମୟ ଦୁଃଖ ସମୟ ଠିଆ ହୁଅନ୍ତୁ। ପ୍ରଶାସନକୁ ମଧ୍ୟ ଜିଲ୍ଲାପାଳଙ୍କ ସହିତ, ତହସିଲଦାରଙ୍କ ସହିତ, ଡିସିପିସି ଆଲୋଚନା ହୋଇଛି, ନିଶ୍ଚିତ ଭାବରେ ପ୍ରଶାସନ ସହଯୋଗ କରିବେ ଓ ଆମ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ କରାଯିବ ତା ଅନ୍ତିଷ୍ଠ। କଟକ କଥା କହିଲେ ଗତ ସାତ ବର୍ଷ ମଧ୍ୟରେ ତିନି ଜଣଙ୍କର ମୃତ୍ୟୁ ଏବଂ ଦଶରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ହାଇକୋର୍ଟ ପୂର୍ବରୁ ମାଞ୍ଜା ସୂତାକୁ ବ୍ୟାନ୍ କରିଥିବା ବେଳେ ପ୍ରଶାସନ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ନେଇ ଦାବି ଉଠିବାରେ ଲାଗିଛି। ଏହାସହ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। କଟକରୁ ରଞ୍ଜନ ମଲ୍ଲିକ ଏବଂ ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ,
जिमिटिया। बहुचर्चित